ଜଳ ଯନ୍ତ୍ରଣା ବିଜୁଳିର ତାଡ଼ନା ଦିନରେ ଜଳକଷ୍ଟ ରାତିର ଅନ୍ଧାର ଏହା ହେଉଛି କୁମ୍ଭୀଟାଙ୍ଗିରିର ନୀତିଦିନିଆ ଘଟଣା। 25 ବର୍ଷର ବିଜେଡି ସରକାରରେ ପ୍ରତାରିତ କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସଗଡ଼ପଟା ପଞ୍ଚାୟତର କୁମ୍ଭୀଟାଙ୍ଗିରି ଗାଁ ଆଜି ବି ଗାଁରେ ଅପହଞ୍ଚ ମୌଳିକ ସୁବିଧା ଅପହଞ୍ଚ ବସୁଧା ଯୋଜନା ବର୍ଷ ବର୍ଷ ଧରି ଜଳ ଯନ୍ତ୍ରଣା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଗାଁରେ ଥିବା ଗୋଟିଏ ମାତ୍ର ନଳକୂପ ଲୋକଙ୍କ ଶୋଷ ମେଣ୍ଟାଇ ପାରୁନି, ବାଧ୍ୟ ହୋଇ ଜଙ୍ଗଲ ଭିତରେ ଥିବା ଚୁଆ ଉପରେ ନିର୍ଭର କରୁଛନ୍ତି ଲୋକେ। ଏଥିପାଇଁ ବି ମାଇଲ ମାଇଲ ବାଟ ଚାଲିବାକୁ ପଡୁଛି। ଆମର ପାଣି ଅସୁବିଧା, କରେଣ୍ଟର ବି ଅସୁବିଧା, ଶୀତ ଆମର ନାହିଁ, କରେଣ୍ଟ ନାହିଁ, କିଛି ନାହିଁ, ଛୁଆ ମାନେ ପାଠ ବି ପଢ଼ି ପାରୁନି। ଖାଲି ଭୋଟଟା ହାତେଇବା ପାଇଁ ସେମାନେ ମିଛ ପ୍ରଚାର କରିଥିଲେ, କିନ୍ତୁ ପ୍ରତ୍ୟେକ ଗାଁରେ ଆମର ଗାଁ ମଧ୍ୟ କୌଣସି ପାଣି ନାହିଁ, ଟିୱେଲ ମାତ୍ର ଗୋଟେ ଟିୱେଲ, ସେଥିରେ ଅଙ୍ଗନବାଡ଼ି ଛୁଆ, ସ୍କୁଲ ଛୁଆ, ଗାଁ ଛୁଆ, ସେତିକି ବି ପାଣି ବହୁତ ସର୍ଟ ପଡ଼ୁଛି। ଆଉ ଯଦି ପାଣି ସର୍ଟ ହୁଏ, ଯଦିନ ଟିୱେଲ ଖରାପ ହେଲା ମାନେ ମାତ୍ର ଆମେ ଯାଇକି ଝରଣା ପାଣି 1 କିଲୋମିଟର ଦୂରରୁ ଅଙ୍ଗନବାଡ଼ି ଦିଦି ବି ଯାଇକି ଆଣେ, ଆଉ ସ୍କୁଲର ଯେଉଁ ରୋଷେଇ ଦୁଇଟା ସେମାନେ ବି ସେଠୁ ଆଣନ୍ତି, ଆଉ ଗାଁ ଲୋକ ବି ସେଠୁ ପାଣି ଆଣନ୍ତି। ସେଇଟା ବସୁଧା ପାଣି ତ ପାଇପ ପାଲବଣୀ ପର୍ଯ୍ୟନ୍ତ ପୋତା ହେଇଯାଇଛି, କିନ୍ତୁ ଏ ଗାଁକୁ ଆସିନି। ଆସିବାର କାରଣ ହେଉଛି ନ ଆସିବାର କାରଣ ହେଉଛି ଆମର ଯେଉଁ ଫରେଷ୍ଟ ମାନେ ଏଇଟାକୁ ବନ୍ଦ କରୁଛନ୍ତି ସବୁଆଡ଼େ। ମୁଁ ବି ଦେଖିଛି ସବୁ ଜିଲ୍ଲାରେ ରିଜର୍ଭ ଏରିଆରେ ଲାଇନ୍ ଅଛି, କିନ୍ତୁ ପାଇପ୍ ପୋତା ହେଉଛି, କିନ୍ତୁ ଆମ ଗାଁ ପାଇଁ ଫରେଷ୍ଟ ମାନେ ମନା କରୁଛନ୍ତି। ତାର କାରଣ ସେଇଟା ସରକାର ବୁଝିବେ, ଆମେ ତ ଏତେ ସବୁ ନେଇପାରିବୁ ନାହିଁ ନା ଦାୟିତ୍ୱ। ଗାଁକୁ ଆଜି ପର୍ଯ୍ୟନ୍ତ ହୋଇପାରିନି ବିଦ୍ୟୁତ ସଂଯୋଗ, ବିଜୁଳି ଆଲୁଅ ନଥିବାରୁ ଅନ୍ଧାରରେ ଜୀବନ ବିତାଉଛନ୍ତି କୁମ୍ଭୀଟାଙ୍ଗିରି ଗାଁ ଲୋକେ। ଗାଁରେ କିଛି ବର୍ଷ ତଳେ ସୋଲାର ପ୍ରକଳ୍ପରେ କିଛି ଘରକୁ ସାମିଲ କରାଯାଇଥିଲା, ମାତ୍ର ତାହା ଏବେ ଅଚଳ। ପରେ ରାତି ହେବା କ୍ଷଣି ଅନ୍ଧାର ମୂଲକକୁ ପଳାଉଛନ୍ତି ଅଞ୍ଚଳବାସୀ। ଆଜ୍ଞା, ପାଣି ଯେଉଁ କିଲୋମିଟର ଗୋଟିଏ କିଲୋମିଟର ଝିଅମାନେ ଆଣୁଛନ୍ତି, ସେଇଟା ଅସୁବିଧା ହେଉଛି। ଛୁଆ କାନ୍ଦିବ, କ'ଣ କାନ୍ଦିବ, ସିଏ ତ ମଜୁରୀକୁ ରାଗିବେ, କ'ଣ କରୁଥିଲୁ ଏତେ ଦିନ, ନା ନା ଆମେ ପାଣି ଆଣୁଛୁ। ଆମ ଗାଁରେ ପାଣି ଅଭାବ, ଆମେ ଝରଣା ପାଣି ଆଣିକି ପିଉଛୁ 1 କିଲୋମିଟର ଯାଇକି, ଆଉ ସ୍କୁଲ ବି ପାଖରେ ନାଇଁନି, ଆମେ ବହୁତ ଦୂର ଯାଇକି ଛୁଆଗୁଡ଼ା ପାଠ ପଢ଼ୁଛନ୍ତି, ଆଉ ଆମ ଗାଁରେ କରେଣ୍ଟ ବି ନାଇଁନି, କରେଣ୍ଟ ନାହିଁ ଯୋଗୁଁ ଆମ ଛୁଆମାନେ ବି ପାଠ ପଢ଼ି ପାରୁନାହାନ୍ତି। ପଦରେ ପଡ଼ିଛି ବିଜେଡି ସରକାରର ମିଛ ଆଦିବାସୀ ପ୍ରୀତି। 25 ବର୍ଷର ବିଜେଡି ସରକାରରେ କୁମ୍ଭୀଟାଙ୍ଗିରି ଗାଁକୁ ବାଟବଣା ହୋଇଯାଇଛି ବିକାଶ। ଏବେ ସରକାର ବଦଳିଛି, ସମସ୍ତ ମୌଳିକ ସମସ୍ୟାର ସମାଧାନ ନେଇ ନୂଆ ସରକାରଙ୍କ ଉପରେ ଆଶା ରଖିଛନ୍ତି ଲୋକେ। ଗାଁରେ ଦେଖିଲେ ଲାଗେ ସତେ ଯେମିତି ବିକାଶର ପାଦ ଚିହ୍ନ ଏଠାରେ ପଡ଼ି ନାହିଁ। ଦୀର୍ଘ ଦିନ ହେବ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ଏଠାକାର ଲୋକମାନେ। ନା ଅଛି ପିଇବା ପାଣି, ନା ଅଛି ବିଜୁଳି ଆଲୁଅ, ଅନ୍ଧାରରେ ଏବଂ ପାଣି ପାଖରେ ନଥିବାରୁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠାକାର ଲୋକମାନେ। କେବେ କେଉଁଦିନ ଏଇ ଲୋକମାନଙ୍କର ସମସ୍ୟା ସମାଧାନ ହେବ ତାହା କେବଳ ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସଗଡ଼ପଟା ପଞ୍ଚାୟତ କୁମ୍ଭୀଟାଙ୍ଗିରିରୁ ଉଦୟନାଥ ପାତ୍ର, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।